ନମସ୍କାର ଭକ୍ତଜନ। କୌଣସି ଦ୍ୱାପର ଯୁଗରେ କିମ୍ବା ତ୍ରେତୟା ଯୁଗରେ ନୁହେଁ, ବରଂ କଳି ଯୁଗରେ ଭଗବାନଙ୍କର ଗୋଟେ ଲୀଳା କଥା ଆମେ, କଳି ଯୁଗରେ କିପରି ଭାବରେ ଭଗବାନ ସାକ୍ଷୀ ଦେବା ପାଇଁ ଆସିଥିଲେ, ସେଇ ବିଷୟରେ ଆମେ ଭଗବାନଙ୍କ କଥା ଶୁଣିବା। ଆମର ପୁରୀର ସାକ୍ଷୀ ଗୋପାଳ ଠାରେ ଯେଉଁ ମନ୍ଦିର ଅବସ୍ଥିତ, ତ ସେ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଆମେ ଆଜି ଶୁଣିବା। ଜଣେ ସରଳ ହୃଦୟରେ ଭଗବାନଙ୍କୁ ଡାକିବାରୁ ଭଗବାନ ନିଜେ ସାକ୍ଷୀ ଦେବା ପାଇଁ ବାହାରି ଆସିଲେ, ଆଉ ଆଜି ସାକ୍ଷୀ ଗୋପାଳ ଭାବରେ ପୂଜା ପାଉଛନ୍ତି। କଥାଟି ଏପରି, ଥରେ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ଚାରିଜଣ ପୁତ୍ର ଥିଲେ, କିନ୍ତୁ ସେ ଚାରିଜଣ ପୁତ୍ର ତାଙ୍କର ଆଜ୍ଞା ପାଳନ କରନ୍ତିନି। ସେ ତାଙ୍କ କାମରେ ବ୍ୟସ୍ତ ରୁହନ୍ତି। ତ ଧନୀ ବ୍ୟକ୍ତିଙ୍କର ଗୋଟେ ଝିଅ ବି ଥିଲା। ଥରେ ସେ ଧନୀ ବ୍ୟକ୍ତିଙ୍କର ଇଚ୍ଛା ହେଲା ତୀର୍ଥ ଭ୍ରମଣ କରିବା ପାଇଁ। ତ ଧନୀ ବ୍ୟକ୍ତି ତୀର୍ଥ ଭ୍ରମଣ କରିବାକୁ ଯିବେ। ସେ ତ ବୃଦ୍ଧ ହେଇଗଲେଣି, ତୀର୍ଥ ଭ୍ରମଣ ଏକୁଟିଆ କରିବାକୁ ତାଙ୍କର ସାହସ ପାଇଲାନି। ସେଇ ଗାଁର ଜଣେ ଗରିବ ବ୍ରାହ୍ମଣ ପିଲାଟିଏ ଥିଲା। ସେ ତାକୁ ଯାଇ କହିଲେ, ପିଲାରେ, ତୁ ମୋତେ ଯଦି ତୀର୍ଥ ଭ୍ରମଣ କରି ଆଣିବୁ, ତାହେଲେ ତୋର ଭୋଜନ, ରହିବା, ଖାଇବା ପିଇବା ବ୍ୟବସ୍ଥା ମୁଁ କରିଦେବି। ମୁଁ ଏକା ବୃଦ୍ଧ ହେଲିଣି, ତୀର୍ଥ ଭ୍ରମଣ କରିପାରିବିନି। ତୁ ମୋ ସାଙ୍ଗରେ ଚାଲ। ସାଙ୍ଗରେ ଚାଲିଲେ ମୁଁ ତୋର ସମସ୍ତ ଖାଇବା ରହିବା ବ୍ୟବସ୍ଥା କରିଦେବି। ସେ ପିଲାଟି ରାଜି ହେଇଗଲା। ବହୁତ ସରଳ ହୃଦୟର ପିଲା ଥିଲା। ରାଜି ହେଇଗଲା ଏବଂ ତାଙ୍କୁ ସାଙ୍ଗରେ ଧରି ସେ ତୀର୍ଥ ଭ୍ରମଣ କରିବାରେ ବାହାରି ପଡ଼ିଲା। ଏମିତିରେ ବହୁତ ତୀର୍ଥ ସେମାନେ ଦର୍ଶନ କଲେ, ଠାକୁରଙ୍କ ଦର୍ଶନ କଲେ। ଦର୍ଶନ କରି ଆସି ପହଞ୍ଚିଲେ ବୃନ୍ଦାବନରେ। ଯେତେବେଳେ ବୃନ୍ଦାବନରେ ପହଞ୍ଚିଲେ, ସେତେବେଳେ ବୃଦ୍ଧଙ୍କର ଦେହ ଖରାପ ହେଇଗଲା, ତାଙ୍କୁ ଜ୍ୱର ହେଇଗଲା। ସେଇ ସମୟରେ ସେ ପିଲାଟି ବହୁତ ଧ୍ୟାନ ରଖିଲା। ସେ ବୃଦ୍ଧଙ୍କ ସେବା କରି ତାଙ୍କ ଦେହ ଭଲ କରିଦେଲା, ବହୁତ ସେବା କଲା। ଧନୀ ବ୍ୟକ୍ତିଟି ଭଲ ହେଇଗଲା ପରେ ଯାଇ ପହଞ୍ଚିଲେ ଗୋପାଳ ମନ୍ଦିରରେ। ସେଠି ଗୋପାଳଙ୍କ ଦର୍ଶନ କଲେ ଏବଂ ବହୁତ ଖୁସି ହେଇକି କହିଲେ ପିଲାଟିକୁ, ଯାହା ହଉ, ତୁ ମୋର ବହୁତ ଧ୍ୟାନ ରଖିଲୁ ଆଉ ମୋର ସେବା କଲୁ, ଯାହାଦ୍ୱାରା ମୁଁ ଆଜି ମୋର ତୀର୍ଥ ପୂରଣ କରିପାରିଲି। ମୁଁ ତୋ ଉପରେ ବହୁତ ଖୁସି, ଏତେ ଖୁସି ଯେ ମୋର ଗୋଟେ ବୋଲି ଝିଅ ଅଛି, ମୋ ଝିଅକୁ ମୁଁ ତୋ ସହିତ ବାହା କରିଦେବି ଆଉ ଧନରତ୍ନ ମଧ୍ୟ ତୋତେ ଦେବି। ପିଲାଟି କହିଲା, ତମର ପୁଅମାନେ ଅଛନ୍ତି, ସେମାନେ ରାଜି ହେବେ କି ନାହିଁ ସେ ବିଷୟରେ ନ ବୁଝି କଥା କେମିତି ଦେଉଛ? ସେ କହିଲା, ମୁଁ କହିଲି